जय जगन्नाथ सांगमाने शुभ संध्या। टुकु आम घर को आसीथिबा हेतु आज संध्यारे आमे टिके बाहर जाइथलु सीमांत महोत्सव। तो एते थंडारे आमे तीन जण बाहर जाइथलु। विश्वास करंतु एते थंडा देह हाथ किछि काम करनथला। सेति आमे टुकुर मोर गीत गाउथलु। आपण माने गेस करी कहंतु आम दी जण को गीत गाउथलु। सान भणी गाड़ी चलुथला से भी आमे पछरे बसी गीत गाइका एन्जॉय करे जाउथलु। तापर एठी आमे गेट्रे एंट्री कलु देखि पड़ुथिबा गेटटा। गेट्रे पहुँचला ପରେ आमे जे गाड़ी स्टैंड रे गाड़ी रखिलु। एइटा हमर मेन गेट देखंतु केते सुंदर सजा ହେଇଛି। ସବୁ ବର୍ଷ ତ ଏ ମେଳା ଆମର ହୁଏ। ଏ ବର୍ଷ ମଧ୍ୟ ହେଇଛି କିନ୍ତୁ ମୋତେ ଏ ବର୍ଷର ଯେଉଁ ଡେକୋରେସନ୍ ହେଇଛି ମେନ୍ ଗେଟ୍ରେ ମୋତେ ଭାରି ସୁନ୍ଦର ଲାଗିଲା। ତାପରେ ଏଠି ଆସି ପହଞ୍ଚିଗଲେ ଆମର ଷ୍ଟାଫ୍ କିଛି ତାଙ୍କ ସହ ଦେଖାହେଲା ପରେ ଆମେ ଭିତରକୁ ଏଣ୍ଟ୍ରି କଲୁ ସମସ୍ତେ ମିଶି ସାଙ୍ଗରେ। ଦେଖିପାରୁଥିବେ ଏଣ୍ଟ୍ରି କଲା ପରେ ଏଠି ଗୋଟେ ଶିବ ଠାକୁରଙ୍କର ମୂର୍ତ୍ତି କରାହେଇଛି ବହୁତ ହି ସୁନ୍ଦର ଦେଖାଯାଉଛି। ଶୀତ ହେତୁ ଏତେ ବେଶୀ ଲୋକ ହେଇନଥିଲେ କାହିଁକିନା ଥଣ୍ଡାଟା ବହୁତ ହି ବେଶୀ ପଡ଼ିଛି। ଯାହା ବି ହଉ ଦେନ୍ ଆମେ ଟିକେ ବୁଲି ବୁଲି ଗଲୁ ଷ୍ଟେଜ୍ ଆଡ଼କୁ। ମୋତେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା ପାଇଁ ବହୁତ ଭଲ ଲାଗେ। ତାପରେ ଟିକେ ପ୍ରୋଗ୍ରାମ୍ ଦେଖି ସାରିଲା ପରେ ପ୍ରୋଗ୍ରାମ୍ ସାଇଡ଼୍ରେ ହିଁ ସବୁଯାକ ଝୁଲା ଦୋଳି ଥିଲା। ତ ସେଇଠି ଟିକେ ଟ୍ରେନ୍ରେ ଟୁକୁ ଆମ ସାନ ଭଉଣୀ ବସିଲେ। ସେଇଠି ଦେଖାଗଲା ମୋର ପିଲାଦିନର ସାଙ୍ଗ ସନ୍ଧ୍ୟା ସାଙ୍ଗରେ। ତାପରେ ଦେଖାଗଲା ମୋର କଲେଜ ସାଙ୍ଗ, ଇଏ ବି ନିଜେ ଗୋଟେ ବ୍ଲଗର, ଇଏ ବି ବ୍ଲଗ ବନାଏ। ତ ସେଇଥିପାଇଁ ଆମେ କହିକି ହସୁଥିଲେ କି ଯେ ଏଇ ସେମ୍ ବ୍ଲଗ୍ଟା ଆମେ ଦୁଇ ଜଣଙ୍କର ଭିଡ଼ିଓରେ ଆସିବା ବୋଲିକି। ଯାହା ବି ହଉ ବହୁତ ଦିନ ପରେ ଆମେ ଦୁଇ ଜଣ ସାମ୍ନାସାମ୍ନି ହେଇଥିଲୁ, ସେଇପାଇଁ ବହୁତ ଖୁସି ବି ଲାଗୁଥିଲା। ତାପରେ ଆମେ ଟିକେ ଗଲୁ ସ୍ପ୍ରିଙ୍ଗ ପଟାଟୋ ରୋଲ୍ ଖାଇବା ପାଇଁ କାହିଁକିନା ବୁଲାବୁଲି କରିକି ଆମକୁ ଟିକେ ଭୋକ ଲାଗିଯାଇଥିଲା। ଟୁକୁ କହିଲା କି ମୋତେ ପ୍ରବଳ ଭୋକ ହେଲାଣି, ତ ଆମେ ଯାଇକି ସ୍ପ୍ରିଙ୍ଗ ପଟାଟୋ ରୋଲ୍ ଖାଇଦେଲେ। ଖାଇସାରିଲା ପରେ ତାପରେ ଆମେ ପୁଣି ଥରେ ଟିକେ ବୁଲାବୁଲି କଲେ, ଦେଖିଲେ କ'ଣ ଅଛି କ'ଣ ନାହିଁ। ଜିନିଷପତ୍ର କିଛି କିଣାକୁଣି କରିବାର ନଥିଲା, ବାସ୍ ଟିକେ ବୁଲାବୁଲି କରିବାର ଥିଲା। ଏଇଠି ପୁଣି ମୋ ସାନ ଭଉଣୀ ଟୁକୁକୁ ଲାଗିଗଲା ଭୋକ, ତ ଆମେ ଖୋଜି ଖୋଜି ଆସି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ସେଠି ପହଞ୍ଚିଲା ପରେ ସେମାନଙ୍କର ଅର୍ଡ଼ର ଥିଲା ଚାଉମିନ୍ ଆଉ ଚିକେନ୍ ପକୋଡ଼ା। ତ ଚାଉମିନ୍ ଆଉ ଚିକେନ୍ ପକୋଡ଼ା ଆସିଗଲେ, ସେମାନେ ଖାଇବା ପାଇଁ ବସିଗଲେ। ମୋତେ ବି ଟିକେ ଭୋକ ଲାଗିଲା, ସେସବୁ ତ ମୁଁ କିଛି ଖାଇନି। ତ ମୁଁ ବୁଲି ବୁଲି ମୋତେ ମିଳିଗଲା ଗୋଟେ ଆଳୁ କଷା ଦୋକାନ, ଯେଉଁଠିକି ମୁଁ ଟିକେ ଆଳୁ କଷା ନେଇ ଖାଇଦେଲି। ଥଣ୍ଡା ହେଇଯାଇଥିଲା ବାକି ଭଲ ଲାଗୁଥିଲା। ତାପରେ ସେମାନଙ୍କ ପାଖକୁ ଯାଇକି ସେମାନଙ୍କୁ ନେଇ ଆସିଲା ପରେ ଏଠି ପହଞ୍ଚି ଯାଇଥିଲି। ଏଇଟା ବାରଭାଜା ଦୋକାନ। ଏଇଠି ମୁଁ ଗୋଟେ ଅର୍ଡ଼ର ଦେଇଥିଲି ବାରଭାଜା, ସେ ବନେଇକି ଦେଲେ। ଭଲ ଲାଗୁଥିଲା, ଟେଷ୍ଟି ହେଇଥିଲା, ସତରେ ଭଲ ଲାଗୁଥିଲା। ଦେନ୍ ଖିଆପିଆ ସରିଲା ପରେ ଟୁକୁ କହିଲା କି ଚାଲ ଟିକେ ଆଇସ୍କ୍ରିମ୍ ଖାଇଦେବ ଥଣ୍ଡା ଥଣ୍ଡା ପାଗରେ। ସେମାନଙ୍କୁ ଦୁଇଟା ଆଇସ୍କ୍ରିମ୍ କିଣିଦେଲି। ମୋତେ ଆଇସ୍କ୍ରିମ୍ ଏତେ ପସନ୍ଦ ନୁହଁ, ତ ଯେହେତୁ ସେମାନେ ଖାଉଥିଲେ ମୋତେ ଦୁଇ ଜଣ ଯାକ ମିଶିକି ଟିକେ ଟିକେ ଖୋଇଦେଲେ, ମୁଁ ବି ଖାଇଦେଲି। ଏଇଠି ଦେଖାଗଲା ଗୋଟେ ଛୋଟ ବେବି ସହିତ। ତାପରେ ମୁଁ ଟିକେ ଜିଲାପି ଆଣିଲି। ଜିଲାପି ଆଣି ସାରିଲା ପରେ ଏବେ ଘରକୁ ଯିବାର ଟାଇମ୍, ଆମେ ମେଳାରୁ ବାହାରି ଆସିଲୁ ବାହାରକୁ। ମେଳାରୁ ବାହାରି ଆସିଲା ପରେ ଆମେ ଗଲୁ ଗାଡ଼ି ଷ୍ଟାଣ୍ଡକୁ ଗାଡ଼ି ଆଣିବା ପାଇଁ। ସେଠି ଟୁକୁ ଦୋକାନରୁ କିଛି ଚକୋଲେଟ୍ସ ନେଲା। ଚକୋଲେଟ୍ ନେଲା ପରେ ଆମେ ଫାଇନାଲି ବାହାରିଲୁ ଘରକୁ। ସାଙ୍ଗମାନେ ବହୁତ ହି ଥଣ୍ଡା, ଜଲ୍ଦି ଚାଲନ୍ତୁ ଘରକୁ। ବାଇ ବାଇ, ଥ୍ୟାଙ୍କ ୟୁ ସୋ ମଚ୍। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍